ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ ଉପରେ ଆଉ ଏକ ଭାଷଣ, ଯେଉଁଟାକି ଆପଣମାନେ ସ୍କୁଲ ଓ କଲେଜ ଗୁଡ଼ାକରେ ହେଉଥିବା କମ୍ପିଟିସନରେ କହିପାରିବେ। ଚାଲନ୍ତୁ, ଭାଷଣଟିକୁ ଷ୍ଟାର୍ଟ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ମଣିଷ ଜନ୍ମ ହୁଏ ସ୍ୱାଧୀନ ଭାବରେ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ କଷ୍ଟଦାୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନ ଚାହାନ୍ତି। ପରାଧୀନ ଦେଶର ନାଗରିକମାନଙ୍କର ସ୍ୱାଭିମାନ ନଥାଏ। ସେମାନେ ବିଦେଶୀ ଶାସନର କଠୋର ଶାସନ ଡୋରିରେ ଆବଦ୍ଧ ହୋଇ ବ୍ୟକ୍ତିତ୍ୱ ହରାଇ ବସନ୍ତି, ଯାହାକି ଘଟିଥିଲା ଭାରତୀୟମାନଙ୍କ ନିକଟରେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ପରାଧୀନ ହୋଇପଡ଼ିଥିଲା। ବହୁ ବର୍ଷ ପୂର୍ବେ 1600 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର କିଛି ବ୍ୟବସାୟୀ ଏଠାକୁ ବାଣିଜ୍ୟ କରିବାକୁ ଆସି ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଗଠନ କଲେ। ସେହି ସମୟରେ ଭାରତବର୍ଷରେ ଥିଲା ଏକତାର ଅଭାବ। ଏହି ଦୁର୍ବଳତାର ସୁଯୋଗ ନେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କରିବାକୁ ଲାଗିଲା। ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରଥମେ ଓଡ଼ିଶାରେ 1817 ମସିହାରେ ବକ୍ସି ଜଗବନ୍ଧୁ ଓ ଜୟରାଜ ଗୁରୁଙ୍କ ନେତୃତ୍ୱରେ ସଂଗଠିତ ହୋଇଥିଲା ପାଇକ ବିଦ୍ରୋହ। ଏହାର ଠିକ୍ ପରେ ପରେ 1857 ମସିହାରେ ସମଗ୍ର ଭାରତବର୍ଷରେ ଦେଖାଦେଲା ସିପାହୀ ବିଦ୍ରୋହ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ନୂତନ ମୋଡ଼ ନେଇଥିଲା। ସେ ଅନୁଭବ କଲେ, ହିଂସା ଓ ତରବାରୀରେ ଇଂରେଜମାନଙ୍କୁ ପରାଜିତ କରିବା ସମ୍ଭବ ନୁହେଁ। ତେଣୁ ଅହିଂସା ମାଧ୍ୟମରେ ସଂଗ୍ରାମ ପାଇଁ ଡାକରା ଦେଲେ। 1944ରେ ନେତାଜୀ ସୁଭାଷ ବୋଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ମହାତ୍ମା ତିଳକ କହିଲେ, "ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର।" ହିଂସାରେ ହେଉ କିମ୍ବା ଅହିଂସାରେ ହେଉ, ଭାରତୀୟ ସ୍ୱାଧୀନତା ଆଶାୟୀ ଲୋକମାନଙ୍କର ନିରବଚ୍ଛିନ୍ନ ସଂଗ୍ରାମ ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ତେଣୁ ଏହି ଅଗଷ୍ଟ 15 ଆମ ପାଇଁ ଗର୍ବ ଓ ଗୌରବର ଦିବସ। ସ୍ୱାଧୀନତା ପ୍ରତ୍ୟେକ ଜାତିର ବେଦମନ୍ତ୍ର। ପବିତ୍ର ସ୍ୱାଧୀନତାକୁ ଆମେ ପୁଣି ଯେପରି ହାତଛଡ଼ା ନ କରୁ, ସେ କଥା ପ୍ରତ୍ୟେକ ଭାରତୀୟ ମନେ ରଖିବା ଉଚିତ। ସ୍ୱାଧୀନତା ଦିବସ ମଉଜ ଓ ମଜଲିସ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏହି ଦିବସ ଦେଶର ଅଖଣ୍ଡତା, ପ୍ରଗତି ତଥା ସାର୍ବଭୌମ ପାଇଁ ଶପଥ ନେବାର ଦିନ। ଆମେ ସ୍ୱାଧୀନ ଦେଶ ସନ୍ତାନ। ଆଜି ସେ ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ି ତୋଳିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.